ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ଏକ ଖାସ୍ ଖବର ଉପରେ। ହିଞ୍ଜିଳି ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବହୁ ଛାତ୍ରଛାତ୍ରୀ ଜାଣିନଥିବା ଅଭିଯୋଗ। ହିଞ୍ଜିଳି ପୋଲିସ ପକ୍ଷରୁ ହିଞ୍ଜିଳି ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ହିଞ୍ଜିଳି ଥାନା ଅଧିକାରୀ ଶ୍ରୀନିବାସ ସେଠୀଙ୍କ ତତ୍ତ୍ୱାବଧାନରେ ଏକ ସାଇବର ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜିତ କୁମାର ପୃଷ୍ଟି, ଅନ୍ୟତମ ଅତିଥି ଭାବେ ଆସ୍କା ଉପଖଣ୍ଡ ଅଧିକାରୀ ଉମାଶଙ୍କର ସିଂ, ହିଞ୍ଜିଳିକାଟୁ ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲେଇ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଅନଲାଇନ୍ ଠକେଇ, ସାଇବର ଠକ ଉପରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଇବର ସଚେତନତା ରଥକୁ ବହୁତ ଛାତ୍ରଛାତ୍ରୀ ଦେଖୁନଥିବା ବା କିଛି ସୂଚନା ପାଇନଥିବା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ କଲେଜର ପ୍ରିନ୍ସିପାଲ ଶ୍ରୀମତୀ ସ୍ୱସ୍ତିକା ପାଢ଼ୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଯଦି କିଛି ପିଲା ଜାଣିନାହାନ୍ତି, ଦ୍ୱିତୀୟ ଥର ସଚେତନତା ରଥ ଡାକି ସଚେତନତା କରିଦେବା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।